ଆମର କାଲି 18 ତାରିଖ ଦିନ ନାମାଙ୍କରଣ ଅଛି ଏବଂ ଆମର ତିନି ପର୍ଯ୍ୟବେକ୍ଷ ଶାରଦା ଅଙ୍କଲ ରହିବେ, ପ୍ରସନ୍ନ ଅଙ୍କଲ ରହିବେ ଏବଂ ଦେବୀ ମିଶ୍ର ଅଙ୍କଲ ରହିବେ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଥିବେ। ଆମର ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ରହିବେ, ଯେଉଁମାନେ ବହୁତ ଆଗରୁ ମୋ ବାପାଙ୍କ ସହିତ ଯୋଡ଼ିଛନ୍ତି, ବିଜୁ ଜନତା ଦଳ ସହିତ ଯୋଡ଼ିଛନ୍ତି ଏବଂ ଆମେ ଏଠୁ 10ଟାରେ ଷ୍ଟାର୍ଟ କରିବୁ। ଆଶା ରହିଛି ଯେ ସମସ୍ତ ଲୋକମାନେ ଆଶୀର୍ବାଦ ଦେବାକୁ ବହୁତ ଲୋକ ଯୋଗଦାନ ଦେବେ। ସବୁବେଳେ କହି ଆସିଛି ଯେ ଆମକୁ ପ୍ରସଙ୍ଗର ଦରକାର ନାହିଁ, ଆମର ପ୍ରସଙ୍ଗ ହେଉଛି ଗୋଟେ ମାତ୍ର ପ୍ରସଙ୍ଗ, ସେଟା ହେଉଛି ବିକାଶର ପ୍ରସଙ୍ଗ, ମହିଳାଙ୍କ ପ୍ରସଙ୍ଗ। ଆମେ ଜନସାଧାରଣଙ୍କ ଭଲ ପାଇଁ କାମ କରିବୁ, ଏ ଲଢ଼େଇ ଆମ ଭିତରେ, ଏ ଲଢ଼େଇ ବିକାଶର ଲଢ଼େଇ। ତ ଆଶା ରହିଛି ଯେ ଏ ଲଢ଼େଇ ଆମେ ଜିତିବୁ କହିକି। ବ୍ଲକ ଏବଂ ପଞ୍ଚାୟତ ଗୁଡ଼ିକୁ ଆପଣମାନେ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଜନସମର୍ପଣ କେମିତି ଦେଖୁଛନ୍ତି ଆପଣଙ୍କ? ଦେଖନ୍ତୁ, ଏଇଟା ଆଶୀର୍ବାଦ, ଏଇଟା ଲୋକଙ୍କ ଆଶୀର୍ବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କୁ ଯେଉଁପରି ଭାବରେ ଲୋକମାନେ ଭଲ ପାଉଛନ୍ତି ଆଜି ବି ସବୁ ଦେଖିବାକୁ ମିଳୁଛି। ମାଆ ମାନେ ମୋତେ ତାଙ୍କ ଝିଅ ଭଳି ସ୍ୱୀକାର କରୁଛନ୍ତି। ତ ଆଶା ରହିଛି ଯେ ଏହି ଆଶୀର୍ବାଦ 10 ତାରିଖରେ ବି ମଧ୍ୟ ପଡ଼ିବ କହିକି। ଯେଉଁମାନେ କହୁଛନ୍ତି ଉନ୍ନତି ହେଇନାହିଁ, ମୁଁ ସବୁବେଳେ କହି ଆସିଛି ସେମାନେ ଅନ୍ଧ, କ'ଣ କହିପାରିବି ଆଉ। କାରଣ ଆଜି ଆପଣ ଦେଖୁଛନ୍ତି, ରାସ୍ତା ଦେଖୁଛନ୍ତି, ଆମର ପିଇବା ପାଣି 2023 ତକ ଆସିଯିବ, ତାପରେ ଆମର ଗମନାଗମନ ସୁବିଧା, ଓଡ଼ିଶାର ଡେଭଲପମେଣ୍ଟର ଚର୍ଚ୍ଚା ଭାରତବର୍ଷରେ ଚର୍ଚ୍ଚିତ, ଆମ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଚର୍ଚ୍ଚିତ, କୋଭିଡ୍ ସମୟରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ, ଆଗକୁ ଓଡ଼ିଶାର ଲୋକଙ୍କ ପାଇଁ ଯେଉଁପରି ଭାବରେ କାମ କରିଆସିଛନ୍ତି, ଆପଣ ଦେଖିବେ ସ୍ପୋର୍ଟସରେ ଗମନାଗମନ, ପାଣି ସୁବିଧା, ସବୁ ଜିନିଷ। ଆଉ ପ୍ରଥମ ମୂଲ୍ୟ ହେଉଛି ମହିଳାଙ୍କ ସଶକ୍ତିକରଣ। ଯଦି ଏସବୁ ଉନ୍ନତି ତାଙ୍କୁ ଦିଶୁନାହିଁ, ଯଦି ସେମାନେ କହୁଛନ୍ତି ଯେ ମହିଳାଙ୍କ ଉନ୍ନତି ନାହିଁ, ତ ତା ଉପରେ ମୁଁ କିଛି ଆଉ କହିପାରିବିନି। ନାମାଙ୍କନ କଲା ପରେ ଆମେ ଡେଫିନେଟଲି ଆମ ବରିଷ୍ଠ ନେତୃମଣ୍ଡଳୀ ଆସିବେ ତାଙ୍କ ମାର୍ଗଦର୍ଶନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ଆଗକୁ ରଣନୀତି ରଖିବୁ, ଡେଫିନେଟଲି ଆପଣଙ୍କୁ ଆମେ ଜଣାଇଦେବୁ।